ଲାଗୁଛି ଭଲ ଲାଗୁଛି କେନ୍ ନନକା ତମେ ହେଇଛ ସୀତାମହଲ କେତେ ଭଲ ଭଲ ଲାଗୁଛି କି ନାଇଁ ଓହୋ ଆଜ୍ଞା ଖରା ଖରା ହଉଛି କେଉଁ ଯେ ବହୁତ ଖରାପ ହଉଛି ଓହୋ ଚପଲ ଚପଲ ପିନ୍ଧିକି ଅଛ ଭଲ ଲାଗୁଛି ତ ହଉ ଠିକ ଅଛି କେନା ଲାଗୁଛି ଦଣ୍ଡ ସୀତାମହଲ ଦଣ୍ଡ ହଁ ଭଲ ଅଛି ଖରା ଖରି କେମିତି ହଉଛି ଆଜି କେତେ ପେଟି ପଡ଼ିଛ 4 ପେଟି ବହୁତ ଭଲ ଲାଗୁଛି ନା ସବୁ ଠିକ୍ ଠାକ୍ ଜଣ କେମିତି କେମିତି ଲାଗୁଛି ଭଲ ଲାଗୁଛି ଖରା କେମିତି ଯାଉଛି ଛତି ଧରିଲେ ଛାଇଁଲେ ଭଲ ଲାଗୁଛି କି ଭଲ ଲାଗୁଛି ହଁ ଏଇ ଜାଗାରେ କେତେ ଲୋକ ଅଛନ୍ତି ତମ ସୀତାମହଲ ଜଣରେ